नमस्कार अर्गस अपडेट को स्वागत करछु मुसपना संपूर्ण खबर पूर्वरु हेडलाइंस आजिठ पुरी बासिंक पई खोलिला श्रीमंदिर वार्ड वारी दर्शन पई प्रशासन पक्षरु व्यवस्था श्रृंखलित दर्शन पई सुरक्षा कड़ाकड़ी मास्क सामाजिक दूरत्व उपरे गुरुत्व कलाहांडीरे बड़धरणर लुट कोकसरा थाना अंचल रे बड़धरणर डकायती बंदूक मुनरे लुटी नेले 40 भरी सुना गहना घटनास्थल रे पहुंची पुलिस रा तनाघना खबर संग्रह बेले अर्गस सांबादिक संजय महालिकंकु मरणांतक आक्रमण बहानगा वीडियो जेंक आक्रमण रे प्रतिनिधि गुरुतर ऑफिस छुट्टी करी मदमांसर असर जमाइथिबा दृश्य कैद बेले आक्रमण थाना रे एतला देले मारिदेबाकु धमक राज्य रे ब्रिटेन वायरस को नहीं बढ़ला चिंता पूर्व ठारु नुआ स्ट्रेन रे संक्रमण क्षमता अधिक सतर्क रहिबाकु राज्य सरकारक निर्देश पुणी गंजाम रे कड़ाकड़ी हेले नियम सहर रे बुलिब सचेतनता रथ जंगल मंत्री जिले में बड़ जालियाती मंत्री सुरक्षा एकाधिक पाठक कोटि कोटि टंकार दुर्नीति पर भी अफिसरों भय नाई दुई वर्ष विजिलेंस जल में बार अधिकारी गंजेई कबळर गंजाम जिले बेधड़क भाव चली सबुज जहर चाष आदिवासी जमीन चाष हो गंजेई राज्य बाहर को लंबी चेर इंजीनियर वैज्ञानिक चर्चा रे बालेश्वर युव इंजीनियर डॉक्टर मिहिर पंडा 30 वर्षर अक्लांत परिश्रम जोगु लिंका बुक ऑफ रेकॉर्ड्स रे पाइले स्थान खसुची पारद बढ़ुची जाड़ सका सका घर बाहर मुस्किल 7 जिले में 10 डिग्री तले पारद आहुरी 4 दिन जाए राज्य में शीतर लहरी एवं बॉक्सिंग डे टेस्ट रे ऑस्ट्रेलिया प्रारंभिक बैटिंग विपर्जय मेलबोर्न रे सीरीज रो द्वितीय मैच कोहली को अनुपस्थित रे राहणे को अधिनायक दायित्व प्रतीक्षार अंत आज महाप्रभु दर्शन करिछंती पुरीवासी वार्डवारी दर्शन पई व्यवस्था होईछि आज 31 तारीख संध्या पर्यंत वार्डवारी पुरीवासी कोरोना कटकणा भितरे श्रीमंदिर रे महाप्रभुंक दर्शन करिवे तीनोटी दफारे प्रत्येक वार्डवासींकु 4 घंटा दर्शन करिवार सुजोग मिलिबो आज पुरी सहरर 2, 3, 6, 9, 11, 12, 15 नंबर वार्डवासी दर्शन करिवे सकाळ 8:00 रु 12:00 पर्यंत 6 नंबर ओ 9 नंबर वार्डवासी 12:30 रु 4:30 पर्यंत 12 नंबर ओ 15 नंबर वार्डवासी ओ संध्या 5:00 रु महाप्रभुंक पहुड़ हेबा पर्यंत 11 नंबर 2 नंबर 3 नंबर वार्डवासी दर्शन करिवे समस्त पुरीवासी मुहरे मास्क परिधान करिबा सह सामाजिक दूरता रक्षा करि दर्शन करिवे समस्त पौर संस्था द्वारा दिया जाइथिबा टोकन सांगरे आनिबा सह परिचय पत्र मध्य सांगरे आनिबे समस्त भक्त मार्केट छकठारु ब्यारिकेट माध्यम रे लाइन रे परिचय पत्र देखाइबा सह होइथिबा 8टी कियोस्कोर पुनर्च परिचय पत्र देखाए फोटोग्राफी करिबे तेबे दीर्घ मास परे महाप्रभुंक दर्शन करिवार सुजोग मिलिथिबारु समस्त बेस आनंदित तबे संपर्कित अधिक सूचना देबे पुरीरु आम प्रतिनिधि आलोक आशुतोष आलोक पुरीवासी को शेषे कालिया ठाकुर दर्शन पर सुजोग मिली कि भावे कोरोना कटकणा सहित प्रथम दिन दर्शन कर निश्चित स्वप्ना भक्त भगवान महामिलन हो दीर्घ 9 मासर प्रतीक्षार अंत पर आज रत्न सिंहासन उपरे महाप्रभु को दर्शन करछंती पुरीर वार्डवासी माने जो 32 गोटी वार्ड अच्छी पुरी पौरपालिका 32 गोटी वार्ड रु आज प्राथमिक दफार जेहेतु आज 26 तारीख जहाँ एसओपी जारी कर 7 गोटी वार्ड रासीदा मानक छड़ एवं 6 नंबर और 9 नंबर वार्डवासी बर्तमान जाए महाप्रभु को रत्न सिंहासन में दर्शन करछंती निश्चित भाव में भक्तों मनर अहेतुक उत्कंठा जेहेतु महाप्रभु को रत्न सिंहासन ऊपर से देखी सप्ताह में आपको ताजा दृश्य देखा चाहिए समस्त भक्त श्रद्धा मार्केट छक ब्यारिकेड मध्यम आसुँचा जो एठार कर 8 कोटी कियोस्को जो कियोस्को से फटो परिचय पत्र देखाई से फटोग्राफी कराजा दृश्य जेहेतु गोटे बलिष्ठ प्रमाण रुरीवासी मैंने महाप्रभु को दर्शन पर जाऊँगी तो यार फटो उठा जा सीधा सड़क दृश्य देखुं ये जो कियोस्को यठार पुरीवासी मैंने ठिया होती बर्तमान 6 नंबर और 9 नंबर वार्ड रुरीवासी दर्शन व्यवस्था
ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ। ଇଏ କିଓସ୍କରେ ମୁହଁରେ ଯେଉଁ ପୁରୀ ବାସିନ୍ଦା ମାନେ ଅଛନ୍ତି ମାସ୍କ ଖୋଲିବେ ଏବଂ ମାସ୍କ ଖୋଲିବା ପରେ ସେ ଫଟୋ ଉଠାଯିବ, ତାଙ୍କର ଫଟୋଗ୍ରାଫି କରାଯିବ ଏବଂ ଫଟୋଗ୍ରାଫି କରାଯିବା ପରେ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ହାତକୁ ମଧ୍ୟ ସେମାନେ ସାନିଟାଇଜ୍ କରୁଛନ୍ତି। ତ ନିଶ୍ଚିତ ଭାବରେ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଯେଉଁ ବ୍ୟବସ୍ଥା କରିଛି, ସବୁରି ମହଲରେ ଏହାକୁ ସ୍ୱାଗତ କରାଯାଉଛି। ସବୁଠୁ ବଡ଼ କଥା ହେଉଛି ସ୍ୱପ୍ନ, ସାମାଜିକ ଦୂରତ୍ୱ ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି। ସେ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ସେମାନଙ୍କ ପରିଚୟ ପତ୍ର ଦେଖାଉଛନ୍ତି ଏବଂ ଆଧାର କାର୍ଡ଼ ଦେଖାଉଛନ୍ତି। ଆଧାର କାର୍ଡ଼ ସେମାନଙ୍କ ସ୍କାନିଂ କରାଯାଉଛି। ନିହାତି ଭାବରେ କହିବା ସମସ୍ତଙ୍କ ମନରେ ତ ଅହେତୁକ ଉତ୍କଣ୍ଠା ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଆମେ ମାଉସୀଙ୍କର ପ୍ରତିଜ୍ଞା ନେବା। ମାଉସୀ, ଦୀର୍ଘ 9 ମାସ ପରେ ଆପଣ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, କେତେ ଖୁସି ମନରେ? ବହୁତ ଖୁସି, ବହୁତ ଖୁସି, ହଁ ଦୁଃଖ ଲାଗୁଛି। ଆଠ 9 ମାସ ହେଲା ଦେଖିନୁ, ଦୁଃଖ ନାହିଁ, ବହୁତ ଦୁଃଖ ଅଛି। କାଳିଆକୁ ଜଣେଇବେ ଯାହା ଆମ ମନରେ ଅଛି ତା ଜଣେଇବୁ। ଯେଉଁ ବ୍ୟବସ୍ଥା କରାଯାଇଛି, ଏଇ ଯେଉଁ ମାର୍କେଟ ଛକରୁ ଆପଣ ଲାଇନ୍ରେ ଆସିଲେ, ସେ ଲାଇନ୍ ଟିକେ ଆପଣଙ୍କୁ କଷ୍ଟ ଦେଲା ନା ମହାପ୍ରଭୁଙ୍କ ପାଇଁ? ଲାଇନ୍ କଷ୍ଟ ଦେଇନି, ବହୁତ ଖୁସି ଅଛି। ନିଶ୍ଚିତ ସ୍ୱପ୍ନା, ମୁଁ ତାଜା ଦୃଶ୍ୟ ଦେଖାଇବାକୁ ଚାହିଁବି। ମହାପ୍ରଭୁଙ୍କ ଆଗରେ ଲମ୍ବା ଲାଇନ୍ ବି ତୁଚ୍ଛ ପଡ଼ିଯାଇଛି। ତ ନିଶ୍ଚିତ ଭାବରେ ଦେଖୁଛନ୍ତି ଯାହା ତା ସିଧାସଳଖ ଦୃଶ୍ୟ। ଏହି କିଓସ୍କରେ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ, ଫଟୋଗ୍ରାଫି ତାଙ୍କର କରାଯିବ ଏବଂ ତାପରେ ଯାଇକି ସେମାନେ ଲମ୍ବା ଲାଇନ୍ରେ ସିଂହଦ୍ୱାର ପାଖରେ ଯେଉଁ 9ଟି ଧାଡ଼ି କରାଯାଇଛି, 9ଟି ବ୍ୟାରିକେଡ୍ କରାଯାଇଛି, ସେ 9ଟି ବ୍ୟାରିକେଡ୍ରେ ମହାପ୍ରଭୁଙ୍କର ଦର୍ଶନ କରି ସାନ୍ନିଧ୍ୟ ନେବେ। ତ ନିଶ୍ଚିତ ଭାବରେ ସ୍ୱପ୍ନା, ପର୍ଯ୍ୟାୟକ୍ରମେ ଭକ୍ତ ଶ୍ରଦ୍ଧାଳୁମାନେ ଯାଇଛନ୍ତି ଶ୍ରୀମନ୍ଦିର ଭିତରକୁ, ଯାଇ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା, ଯଦି ସ୍ୱପ୍ନା କହିବା, ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି। ପ୍ରାୟତଃ 18 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ଶ୍ରୀମନ୍ଦିର ଭିତରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ଜଗିବେ ଏବଂ ଶ୍ରୀମନ୍ଦିର ବାହାରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ହେଉ କିମ୍ବା ଭକ୍ତଙ୍କ ଭିଡ଼କୁ ନିୟନ୍ତ୍ରଣ ପାଇଁ ମଧ୍ୟ 15 ପ୍ଲାଟୁନ୍ ପୋଲିସ ଫୋର୍ସ ଜଗିବେ। ତ ଏହାର ମଧ୍ୟ ସୁରକ୍ଷା ବ୍ୟବସ୍ଥାର ସମ୍ପୂର୍ଣ୍ଣ ରୂପେ ତଦାରଖ କରିଛନ୍ତି। ଆମେ ମଧ୍ୟ ସିଧାସଳଖ ସେ ଶ୍ରୀମନ୍ଦିର ବାହାର ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ବାହାରର ତାଜା ଦୃଶ୍ୟ ଟିକେ ଶ୍ରଦ୍ଧାଳୁମାନଙ୍କୁ ଦେଖାଇବାକୁ ଚାହିଁବୁ, ଦର୍ଶକମାନଙ୍କୁ ଦେଖାଇବାକୁ ଚାହିଁବୁ। ସମସ୍ତ ଭକ୍ତମାନେ ପର୍ଯ୍ୟାୟକ୍ରମେ ଆସୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି। ତ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ଅହେତୁକ ଉତ୍କଣ୍ଠା ରହିଛି, ଯେହେତୁ ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିନାହାନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ସ୍ୱପ୍ନା, ହାତରେ ସେମାନେ ପରିଚୟ ପତ୍ର ନେଇକି ଆସୁଛନ୍ତି ଏବଂ ପୌରପାଳିକା ଯେଉଁ ଚିରିକୁଟି ଦେଇଛି ବା ଟୋକେନ୍ ଦେଇଛି, ସେ ଟୋକେନ୍ ବ୍ୟବସ୍ଥାକୁ ମଧ୍ୟ ସେମାନେ ନେଇକି ଆସିଛନ୍ତି। ତ ନିଶ୍ଚିତ ଭାବରେ ଇଏ ହେଉଛି ସବୁରି ମହଲରେ ଗୋଟେ ଖୁସିର ମାହୋଲ। ଜଗାର ଦର୍ଶନ କରିବେ, ଜଗାର ଆଖି ସହିତ ଭକ୍ତର ଆଖି ଆଜି ମିଶିବ। ନିଶ୍ଚିତ ଭାବରେ କିଛି ଭକ୍ତ ତ ଯାଇଛନ୍ତି, 7:30ଟାରୁ ଦର୍ଶନ ବ୍ୟବସ୍ଥା ହୋଇଛି। ଆମେ ଉପଜିଲ୍ଲାପାଳଙ୍କ ମଧ୍ୟ ପ୍ରତିକ୍ରିୟା ନେବା, ସିଏ ମଧ୍ୟ ନିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ସ୍ୱପ୍ନା କରୁଛନ୍ତି। ସିଧାସଳଖ ଆମେ ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବା। ସ୍ୱପ୍ନା ସାର୍, କ'ଣ କହିବେ, ଏତେ ସୁନ୍ଦର ବ୍ୟବସ୍ଥା ହୋଇଛି, ଭକ୍ତ ଶ୍ରଦ୍ଧାଳୁମାନେ ଲମ୍ବା ଲାଇନ୍ରେ ବ୍ୟାରିକେଟିଂରେ ଯାଉଛନ୍ତି, କିଭଳି ଭାବେ ସାର୍ ଦର୍ଶନ ବ୍ୟବସ୍ଥା ରହିଛି? ଆଜି ଯେଉଁମାନଙ୍କୁ 8 ନମ୍ବର ୱାର୍ଡ଼, 9 ନମ୍ବର ୱାର୍ଡ଼ ପୁରୀ ମ୍ୟୁନିସିପାଲିଟିର ଆଜି ସକାଳୁ ତାଙ୍କର ଥିଲା, ସେମାନେ ବ୍ୟାରିକେଟ୍ କ୍ୟୁରେ ଯେଉଁ ଆସି ତାଙ୍କର ଏଠି ଭୋଟ ପରିଚୟ ପତ୍ର ବା ଆଧାର କାର୍ଡ଼ ତାଙ୍କୁ ଯାଞ୍ଚ କରି ସାନିଟାଇଜ୍ ହୋଇ ମନ୍ଦିର ଭିତରୁ ପ୍ରବେଶ କରୁଛନ୍ତି। ସମସ୍ତେ ଫେସ୍ ମାସ୍କ ପିନ୍ଧୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ମହାପ୍ରଭୁଙ୍କୁ ଯାଇ ସୁନ୍ଦର ଭାବରେ ଦର୍ଶନ କରି ଫେରୁଛନ୍ତି। ବଡ଼ କଥା ହେଉଛି ଭିତର କାଠ ନିକଟରେ ଦର୍ଶନ କରିବେ ନା, ସେଇଟା ନୀତିକାନ୍ତି ଉପରେ ନିର୍ଭର କରେ, ଉପରେ ଡିପେଣ୍ଡ କରୁଛି। ଯେତେବେଳେ ଯେଉଁ ନୀତିକାନ୍ତି ଥିବ ମହାପ୍ରଭୁଙ୍କୁ ସେଇ ଅନୁସାରେ ଦର୍ଶନ କରିବେ, ତେଣୁକରି ଯେଉଁ ନୀତିକାନ୍ତି ଅନୁସାରେ ସେମାନେ ତାଙ୍କୁ ଦର୍ଶନ କରୁଛନ୍ତି। ଆମର ସବୁ ଜାଗାରେ ଏକ୍ଜୁଡ଼ି ମାଷ୍ଟର ହେଉଛି, ଆମର ଯେଉଁ ଚାରିଦ୍ୱାରରେ ଏକ୍ଜୁଡ଼ି ମାଷ୍ଟର ଡେପ୍ଲୋ ହୋଇଛନ୍ତି, ପୋଲିସ ପର୍ସନାଲ ରହିଛନ୍ତି, ମନ୍ଦିରର ଏଣ୍ଟ୍ରି ପଏଣ୍ଟରେ ସେଠି ମଧ୍ୟ ମାଷ୍ଟର ଡେପ୍ଲୋ ହୋଇଛନ୍ତି ଏବଂ ସମସ୍ତଙ୍କର ଯେଉଁ ୱାର୍ଡ଼ର ଯିବେ, ଯେଉଁ ଚିରକୁଟ ଦିଆଯାଇଛି ମ୍ୟୁନିସିପାଲିଟି ତରଫରୁ, ସେ ଜିନିଷ ଦେଖିକରି ଯିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯଦି ବା କେହି ଚିରକୁଟ ବି ପାଇନାହାନ୍ତି, ସେମାନେ ତାଙ୍କର ଜଗନ୍ନାଥ ବଲ୍ଲଭରେ ମ୍ୟୁନିସିପାଲିଟି ତରଫରୁ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ସେ ଜିନିଷ ମଧ୍ୟ କରିପାରିବେ। ତେଣୁକରି ଭକ୍ତମାନଙ୍କ ପାଇଁ ସବୁ ପ୍ରକାର ପ୍ରତିକାର କରାଯାଉଛି। ନିଶ୍ଚିତ ସ୍ୱପ୍ନା, ଯାହା ଆମ ସହିତ ଉପଜିଲ୍ଲାପାଳ ଭବତାରଣ ସହୁଥିଲେ, ସୁବନ୍ଦୋବସ୍ତ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଚିରୁକୁଟି ପାଇବାରୁ ବଞ୍ଚିତ ହୋଇଛନ୍ତି, ସେମାନେ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ମଧ୍ୟ ଚିରୁକୁଟି ଆଣିପାରିବେ ଏବଂ ସବୁଠୁ ବଡ଼ କଥା ହେଉଛି ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଭକ୍ତ ଶ୍ରଦ୍ଧାଳୁ ପ୍ରବେଶ କରିବେ, ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଆମେ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବୁ। ଏଠାରେ ଯେଉଁ ପୋଲିସ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ପରିଚୟ ପତ୍ର ଏବଂ ଟୋକେନ୍କୁ ପ୍ରପର୍ ଭାବରେ ଚେକ୍ କରୁଛନ୍ତି, ଭଲ ଭାବରେ ଯାଞ୍ଚ କରୁଛନ୍ତି, କାଳେ କୌଣସି ଅଣସେବାୟତ ନ ପଶିଯିବେ ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ କଡ଼ାକଡ଼ି ଚେକିଂ କରୁଛି। ତ ନିଶ୍ଚିତ ଭାବରେ ସବୁଠାରୁ ବଡ଼ ଖୁସିର କଥା, ଯେହେତୁ ଦୀର୍ଘ 9 ମାସ ହେଲା ମହାପ୍ରଭୁଙ୍କୁ ଦର୍ଶନରୁ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ବଞ୍ଚିତ ଅଛନ୍ତି, ସମସ୍ତଙ୍କ ମନରେ ଅହେତୁକ ଉତ୍କଣ୍ଠା ରହିଛି, କେତେବେଳେ ସେମାନେ ରତ୍ନ ସିଂହାସନ ପାଖକୁ ଯିବେ, ମହାପ୍ରଭୁଙ୍କର ଦର୍ଶନ କରିବେ। ସ୍ୱପ୍ନା, ଆପଣ ଜାଣିଛନ୍ତି କିଛି କଟକଣା ମଧ୍ୟ ଜାରି କରାଯାଇଛି, ଯେଉଁଭଳି ଭାବରେ କୌଣସି ଭକ୍ତ ଶ୍ରଦ୍ଧାଳୁ ଶ୍ରୀମନ୍ଦିର ଭିତରକୁ ପାନ ଖାଇବେ ନାହିଁ, କହିପାରିବା
ଖାଇବା, ପାନ ଖାଇବେ ନାହିଁ, ଗୁଟ୍କା ଖାଇବେ ନାହିଁ ଏବଂ ଶ୍ରୀମନ୍ଦିର ଭିତରେ ମହାପ୍ରସାଦ କିଭଳି ଭାବେ ସେବନ କରିପାରିବେ ନାହିଁ, ସପ୍ତାହ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବୁ। ଯେଉଁ ଅଛନ୍ତି କର୍ମୀମାନେ ଅଛନ୍ତି ସେମାନେ ସିଧାସଳଖ ଥର୍ମାଲ ସ୍କାନିଂ ମଧ୍ୟ କରୁଛନ୍ତି, ତ ନିଶ୍ଚିତ ଭାବରେ ଆମେ କହିପାରିବା କେଉଁଠି ନା କେଉଁଠି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଭାବରେ ସୁରୁଖୁରୁରେ ଆସିବେ, ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ କୋଭିଡ୍ କଟକଣାକୁ ପ୍ରାଥମିକତା ଦିଆଯାଇଛି। ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ମୁହଁରେ ମାସ୍କ ପରିଧାନ କରିବେ, ସାମାଜିକ ଦୂରତ୍ୱ ରକ୍ଷା କରିବେ। ତ ନିହାତି ଭାବରେ କହିପାରିବେ ଯେଉଁ ଏସ୍ଓପି ଜାରି କରାଯାଇଛି ସ୍ୱପ୍ନା, ସବୁଠୁ ବଡ଼ କଥା ହେଉଛି ଶ୍ରୀମନ୍ଦିର ଭିତରକୁ କୌଣସି ଭକ୍ତ ଶ୍ରଦ୍ଧାଳୁ ତୁଳସୀ ଭୋଗ ଏବଂ ନେଇକି ଯିବେ ନାହିଁ, ଦୀପ ମଧ୍ୟ ଶ୍ରୀମନ୍ଦିର ଭିତରେ ଲଗାଇବେନି। ଏବଂ ତାଠୁ ବଡ଼ କଥା ହେଉଛି ଶ୍ରୀମନ୍ଦିର ଭିତରେ ଆପଣ ଜାଣିଛନ୍ତି ଅନେକ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ରହିଛି, କୌଣସି ପ୍ରତିମାଙ୍କୁ କୌଣସି ଭକ୍ତମାନେ ସ୍ପର୍ଶ କରିପାରିବେ ନାହିଁ, ଏଇଟା ମଧ୍ୟ ସବୁଠୁ ଗୋଟେ ବଡ଼ ଏସ୍ଓପି। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯେତିକି ସମୟ ସ୍ୱପ୍ନ ଗଢ଼ି ଚାଲୁଛି ସେତିକି ଭକ୍ତଙ୍କର ଆଗମନ ମଧ୍ୟ ହେଉଛି, ସେତିକି ଭକ୍ତଙ୍କର ସୁଅ ମଧ୍ୟ ଛୁଟୁଛି। ତ ନିହାତି ଭାବରେ କହିପାରିବା ଭକ୍ତ ଭଗବାନଙ୍କର ମହାମିଳନ ହେଉଛି। ନିଶ୍ଚିତ ଭାବେ ଆଲୋକ, ଯେଭଳି ଆପଣ ସୂଚନା ଦେଉଥିଲେ ଭକ୍ତ ଏବଂ ଭଗବାନଙ୍କ ମିଳନ ହେଉଛି। ଦୀର୍ଘ 9 ମାସ ପରେ ପୁରୀବାସୀ ଜଗା କାଳିଆକୁ ଦର୍ଶନ କରିବା ପାଇଁ ସୁଯୋଗ ପାଇଛନ୍ତି ଏବଂ ଯେଉଁମାନଙ୍କ ୱାର୍ଡବାସୀମାନେ ମଧ୍ୟ ଚିରୁକୁଟି ପାଇନାହାନ୍ତି ଶ୍ରୀମନ୍ଦିର ପରିସରରୁ ଚିରୁକୁଟି ନେଇ ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରିପାରିବେ। ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। କଳାହାଣ୍ଡି କୋକସରା ଥାନା ଅନ୍ତର୍ଗତ ମୋଟେରରେ ବଡ଼ଧରଣର ଲୁଟ୍। ଗତକାଲି ରାତିରେ ଜଣେ ବ୍ୟକ୍ତିଙ୍କ ଘରୁ ବନ୍ଧୁକ ମୁନରେ 40 ଭରି ସୁନା ଗହଣା ଲୁଟି ନେଇଛନ୍ତି 5 ଜଣ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ମୋଟେରରେ ଯଜାତି ପଟ୍ଟ ଯୋଶୀ ନାମକ ଜଣେ ବ୍ୟକ୍ତିଙ୍କ ଘରେ 5 ଜଣ ଦୁର୍ବୃତ୍ତ ପ୍ରବେଶ କରିଥିଲେ। ଏହାପରେ ଘର ଲୋକଙ୍କୁ ମାରିଦେବାର ଭୟ ଦେଖାଇ ସୁନା ଗହଣା, ମୋବାଇଲ, ଏଲ୍ଇଡି ଟିଭି ଓ ଗୋଟିଏ ବୁଲେଟ୍ ନେଇଯାଇଥିବା ସୂଚନା ମିଳିଛି। ଲୁଟ୍ ପରେ ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ। ଅଭିଯୋଗ ପରେ କୋକସରା ଥାନା ଓ ମୋଟେର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ଧର୍ମଗଡ଼ରୁ ଆମ ପ୍ରତିନିଧି ଚନ୍ଦ୍ରଧ୍ୱଜ। କୋକସରା ଥାନା ଅନ୍ତର୍ଗତ ମୋଟେରରେ ଯେଉଁ ବଡ଼ ଧରଣର ଲୁଟ୍ ହୋଇଛି, ତେବେ ପୋଲିସ କିଛି ଟେର୍ ପାଇଲାଣି କି କେଉଁ 5 ଦୁର୍ବୃତ୍ତ ଘରେ ପଶି 40 ଭରି ସୁନା ଗହଣା ଲୁଟି ନେଇଛନ୍ତି? କୋକସରା ଥାନା ଅନ୍ତର୍ଗତ ମୋଟେର ବଡ଼ ଧରଣର ଡକାୟତ ହୋଇଥିବା ବେଳେ ଯଜାତି ପଡ଼ୋଶୀଙ୍କର ଘରରୁ ମଧ୍ୟରାତ୍ରି 12:10 40 ତୋଲା ସୁନା ଏବଂ ମୋବାଇଲ 2 ଏବଂ ଟିଭି ଗୋଟିଏ ବୁଲେଟ୍, ଗାଡି ନମ୍ବର ହେଲା OD08G8569 ଗାଡି ନେଇଯାଇଛନ୍ତି। ଏଇ ନେଇ ପୋଲିସ ତଦନ୍ତ ଜାରି ରଖିଛନ୍ତି। ତେବେ ଚନ୍ଦ୍ରଦୋଷ, ସେମାନେ କେଉଁ ଗାଡିରେ ଆସିଲେ କିମ୍ବା ତାଙ୍କ ପଡୋଶୀ କେହି ଦେଖିଛନ୍ତି କି ଦୁର୍ବୃତ୍ତ ମାନେ କେଉଁ ଗାଡିରେ ଆସିଲେ ଏବଂ କିଭଳି ଭାବେ ଲୁଟ୍ କଲେ? ସେମାନେ ଆସିଛନ୍ତି NH ଜୟପୁର 226 ନମ୍ବର ରାଜପଥରେ ଗୋଟିଏ ଗାଡି, କର୍ଫ୍ୟୁ ଗାଡି ରଖିଥିଲେ ବୋଲି ତଦନ୍ତ ଜାରି କରିଛନ୍ତି। ସେ ସ୍କର୍ପିଓ ଗାଡିର ନମ୍ବର କିଛି ଜଣା ଯାଇଛି କି? ପୋଲିସ କିଛି ଟେର୍ ପାଇଲାଣି କି? ଜୟପାଟନାରେ ମୋଲ ପାଟନାରେ 5 ଲକ୍ଷ କେତେ 5,75,000 ଟଙ୍କା ଡକାୟତ ହେଇଥିଲା ଏବଂ ଏବେ ମଧ୍ୟ 8 ଦିନ ମଧ୍ୟରେ ସେଇ ଲୁଟ୍ରେ NH 26 ଦିନକୁ ଦିନ ମଧ୍ୟ ଡକାୟତ କରାଚାଲିଛି। ପୋଲିସ ନିରବତା ଦୃଷ୍ଟି ଦେଖୁଛି। ତେବେ ନିଶ୍ଚିତ ଭାବେ କଳାହାଣ୍ଡି କୋକସରା ଥାନା ଅନ୍ତର୍ଗତ ମୋଟେରରେ ବଡ଼ ଧରଣର ଲୁଟ୍ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଜଣେ ବ୍ୟକ୍ତିଙ୍କ ଘରୁ 40 ଭରିର ସୁନା ବନ୍ଧୁକ ମୁନରେ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏ ସମ୍ପର୍କିତ ଅଧିକ ସୂଚନା ଦେଉଥିଲେ ଧର୍ମଗଡ଼ରୁ ଆମ ପ୍ରତିନିଧି ଚନ୍ଦ୍ରଧ୍ୱଜ। ଧନ୍ୟବାଦ ଚନ୍ଦ୍ରଧ୍ୱଜ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ବିଶେଶ୍ୱର ପାହାଡ଼ ନିକଟରେ ବାହାନଗା ବିଡିଓ ଜେଇ ଓ ପିଅନଙ୍କ ଦବଙ୍ଗିରି। ଖବର ସଂଗ୍ରହ କରିବାକୁ ଯାଇଥିବା ଅର୍ଗସ୍ ପ୍ରତିନିଧିଙ୍କୁ ମରଣାନ୍ତକ ଆକ୍ରମଣ। ଅର୍ଗସ୍ ପ୍ରତିନିଧି ସଞ୍ଜୟ ମହାଲିକ ବିଶେଶ୍ୱର ପାହାଡ଼ ପିକ୍ନିକ୍ ସ୍ପଟ୍ ଉପରେ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ 2 ସରକାରୀ ଗାଡ଼ି ପାର୍କିଂ ହୋଇଥିବାର ଦେଖିଥିଲେ। ଏହାପରେ ବାହାନଗା ବିଡିଓ ଓ ଜେଇ ଏଠାରେ ଭୋଜି କରୁଥିବା ଜାଣିବାକୁ ପାଇଥିଲେ। ତେବେ ଅଫିସ୍ ଛୁଟି କରି ଏଠାରେ ମଦ ମାଂସର ଆସର ଜମିଥିବାରୁ ପ୍ରତିନିଧି ଏହି ଭିଡିଓ ନିଜର କ୍ୟାମେରାରେ କଏଦ କରିଥିଲେ।
ତେବେ ଭିଡିଓ ଏହା ଦେଖି ଅର୍ଗସ୍ ପ୍ରତିନିଧିଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ, ଏପରିକି ତାଙ୍କ ମୋବାଇଲ, ଲ୍ୟାପଟପ୍ ଓ ଅର୍ଗସ୍ ବୁମ୍ ଛଡ଼ାଇ ନେଇଛନ୍ତି। ଅନ୍ୟପଟେ ପୋଲିସ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଢେଙ୍କାନାଳରେ କେନ୍ଦ୍ରମନ୍ତ୍ରୀଙ୍କ ବିଶାଳ କୃଷକ ସମାବେଶ, ଚାଷୀଙ୍କୁ ଉଦ୍ବୋଧନ କରିବେ ଧର୍ମେନ୍ଦ୍ର ପ୍ରଧାନ। ଢେଙ୍କାନାଳ ମିନି ଷ୍ଟାଡିୟମରେ ଆୟୋଜିତ ହେବ ବିଶାଳ କୃଷକ ସମାବେଶ, ଯାହାକୁ ନେଇ ବିଜେପି କର୍ମୀଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୂଆ କୃଷି ଆଇନ ସମ୍ପର୍କରେ କୃଷକଙ୍କୁ ବୁଝାଇବେ, ଏହାଦ୍ୱାରା କିଭଳି ଚାଷୀମାନେ ଠିକ୍ ମୂଲ୍ୟ ପାଇବେ ସେ କଥା କହିବେ। କାର୍ଯ୍ୟକ୍ରମରେ ରାଜ୍ୟର ଅନେକ ବରିଷ୍ଠ ବିଜେପି ନେତା ଉପସ୍ଥିତ ରହିବେ। ଦିନ 11:00ରେ ପହଞ୍ଚି କେନ୍ଦ୍ରମନ୍ତ୍ରୀ ନିଜର ଅଭିଭାଷଣ ରଖିବେ। ଧର୍ମେନ୍ଦ୍ରଙ୍କ ଗସ୍ତ ପୂର୍ବରୁ ପୋଲିସ ପକ୍ଷରୁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳ ମଣ୍ଡୁଆ ଗ୍ରାମରେ ହାତୀ ଉପଦ୍ରବ, ଦନ୍ତା ହାତୀ ଆକ୍ରମଣରେ ଜଣେ ମୃତ, ଜଣେ ଗୁରୁତର, ଉଭୟ ନାବାଳକ ବୋଲି ସୂଚନା ମିଳିଛି। ଗତକାଲି ସନ୍ଧ୍ୟାରେ ଉଭୟ ଶୌଚ ହେବାକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଏହାପରେ ପରିବାର ଲୋକେ ଉଭୟଙ୍କୁ ପ୍ରଥମେ କଣିହାଁ ଓ ପରେ ଏସ୍ସିବି ସ୍ଥାନାନ୍ତର କରିଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଅନ୍ୟ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସମ୍ବଲପୁରରେ ନୂତନ ଉତ୍ତରାଞ୍ଚଳ ଆଇଜି ଭାବରେ ଯୋଗ ଦେଲେ ନରସିଂହ ଭୋଳ। ଦୀର୍ଘ 6 ମାସରୁ ଉର୍ଦ୍ଧ ହେବ ଖାଲି ପଡ଼ିଥିଲା ଉତ୍ତରାଞ୍ଚଳ ଆଇଜି ପଦବୀ। ହିମାଂଶୁ ଲାଲଙ୍କ ବଦଳରେ ଖାଲି ପଡ଼ିଥିଲା ପଦ କିଛିଦିନ ପାଇଁ ଅସ୍ଥାୟୀ ଭାବେ ଜୟନାରାୟଣ ପଙ୍କଜ ଦାୟିତ୍ୱ ଗ୍ରହଣ କରିଥିଲେ। ପରେ କବିତା ଜାଲନ୍ଙ୍କୁ ଅସ୍ଥାୟୀ ଭାବରେ ସମ୍ବଲପୁର ଆଇଜି ପଦରେ ଅବସ୍ଥାପିତ କରାଯାଇଥିଲା। ତେବେ ଶୁକ୍ରବାର କବିତା ଜାଲନ୍ଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ନରସିଂହ ଭୋଳ। ପୋଲିସ ବିଭାଗକୁ ଉତ୍ତରାଞ୍ଚଳ ରେଞ୍ଜରେ ବେଶୀ କ୍ରିୟାଶୀଳ କରିବା, ସମ୍ବଲପୁର ଏକ ପ୍ରମୁଖ ସହର, ଅପରାଧ ଓ ଅପରାଧୀଙ୍କୁ କିଭଳି ନିୟନ୍ତ୍ରଣ କରାଯାଇପାରିବ ଏବଂ ମାଓ ସମସ୍ୟା ହେଉ କି ସାଇବର କେସ୍, ସବୁ ଦିଗକୁ ପ୍ରାଧାନ୍ୟ କାର୍ଯ୍ୟ କରାଯିବ ବୋଲି ସେ କହିଛନ୍ତି। ପୋଲିସ ଡିପାର୍ଟମେଣ୍ଟରେ ରିଫର୍ମସ ଏବଂ ପୋଲିସ ଡିପାର୍ଟମେଣ୍ଟକୁ ଅଧିକ କ୍ରିୟାଶୀଳ, ଅଧିକ ଏଫିସିଏଣ୍ଟ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଜାରି ରହିଛି, ସେଇଟା ଉତ୍ତରାଞ୍ଚଳରେ ଆହୁରି ଜୋରଦାର ଚାଲୁ ରହିବ, ଆଗକୁ ଆଗକୁ ଜାରି ରହିବ। ଏବଂ ମୁଁ ଆଶା କରିବି ଯେ ମୋ ଉପରେ ଯେଉଁ ବିଶ୍ୱାସ ନ୍ୟସ୍ତ କରିଛନ୍ତି ସେଥିରେ ମୁଁ ସକ୍ଷମ ହେବି ବୋଲି ମୁଁ ଆଶା ଓ ବିଶ୍ୱାସ। ସମ୍ବଲପୁର ଏସ୍ପି ଭାବେ ଯୋଗ ଦେଇଛନ୍ତି ବାଟୁଲା ଗଙ୍ଗାଧର। ମାସକ ପରେ ପୂରଣ ହେଲା ଏସ୍ପି ପଦବୀ। ଶୁକ୍ରବାର ସନ୍ଧ୍ୟାରେ କଚେରୀ ଛକସ୍ଥିତ ଜିଲ୍ଲା ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ଭାରପ୍ରାପ୍ତ ଏସ୍ପି ଅମରେଶ ପଣ୍ଡାଠୁ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ ଏସ୍ପି ଭାବେ ବି ଗଙ୍ଗାଧର ଦାୟିତ୍ୱ ନେବା ପରେ ଆଇନ ଶୃଙ୍ଖଳା ପରିସ୍ଥିତି, ଅବାଧ ନିଶା କାରବାର, ସାଇବର ଅପରାଧ ଉପରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି। ସଦାବେଳେ ପୋଲିସର ପ୍ରାୟୋରିଟି ଥିବ କ୍ରାଇମ୍ ପ୍ରିଭେନ୍ସନ୍, କ୍ରାଇମ୍ ଡିଟେକ୍ସନ୍, ଲ ଆଣ୍ଡ ଅର୍ଡ଼ର, ସେଇଟା ଆମର ଫୋକସ୍ ଅଛି, କୋର୍ ଅଛି। କ୍ରାଇମ୍ କଣ୍ଟ୍ରୋଲର ଅଲୱେଜ୍ ଗୋଟେ ହିଁ ଷ୍ଟ୍ରାଟେଜି ଅଛି, ୱାର୍କ ସିନ୍ସିୟରଲି, ଏଙ୍ଗେଜ୍ ସୋର୍ସେସ୍, ଭଲ ସୁପରଭିଜନ୍ କଲେ ସେଇଟା ହେବ। ମୁଁ ଏଠି ଜଏନ୍ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ ବହୁତ ଲୋକ ଫୋନ୍ କରିଥିଲେ ନିଶା କାରବାରକୁ ନେଇକରି। This is a very, very serious issue and we will take it seriously. ନବରଙ୍ଗପୁର ଏସ୍ପି ଭାବେ ଦାୟିତ୍ୱ ନେଲେ ପ୍ରହଲ୍ଲାଦ ସାହାଇ ମୀନା। ପୂର୍ବତନ ଏସ୍ପି ନୀତିନ କୁଶଲକରଙ୍କ ଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ସେ ଜିଲ୍ଲାବାସୀଙ୍କୁ ଉତ୍ତମ ପୋଲିସ ସେବା ଯୋଗାଇ ଦିଆଯିବ ବୋଲି କହିଛନ୍ତି। ସେହିପରି ସଂଗଠିତ ହୋଇଥିବା ଅପରାଧୀଙ୍କୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଅଣାଯିବ।
ଜଏନ୍ କରିଛି ଏସ୍ପି ଭାବେ ନବରଙ୍ଗପୁରରେ। ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଭଲ ପୋଲିସ ବ୍ୟବସ୍ଥା ଯୋଗାଇବା ଆମର ପ୍ରାଥମିକତା ରହିବ। ଆଉ ଏଥିସହି ଯେ ଆଇନ ଶୃଙ୍ଖଳା ବ୍ୟବସ୍ଥା, ଶାନ୍ତି ବ୍ୟବସ୍ଥା ଓ ନକ୍ସଲ ଉପରେ କଡ଼ା ପଦକ୍ଷେପ ନିଆଯିବ, ଗୁରୁତ୍ୱ ରହିବ। ଯେ ଅପରାଧୀମାନେ ଯାହା କ୍ରାଇମ୍ କରୁଛନ୍ତି ତା ଉପରେ ବି କଡ଼ା ପଦକ୍ଷେପ, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ। ଆଜି ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଫରେଷ୍ଟ ପାର୍କ ସ୍ଥିତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଓଡ଼ିଶାର ବିକାଶ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଦଳର ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା। ଦୁର୍ଘଟଣାରେ ଦୁଇ ଭାଲୁ ମୃତ ରାସ୍ତା ପାର ହେଉଥିବା ବେଳେ ମା ଭାଲୁ ଓ ଛୁଆ ଭାଲୁର ମୃତ୍ୟୁ ହୋଇଛି। ରେଡ଼ାଖୋଲ ବନଖଣ୍ଡ ଅନ୍ତର୍ଗତ ଚାରମାଳ ବନାଞ୍ଚଳ ବଂଶା ଜାଳ ସେକ୍ସନର ଏରୁଣ୍ଡି ବାହାଲ ଖେସରା ଜଙ୍ଗଲ ରାସ୍ତା ପାର ହେଉଥିବା ସମୟରେ ଏଭଳି ଅଘଟଣ ଘଟିଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଉଭୟ ଭାଲୁର ମୃତଦେହ ଜବତ କରିଛି। ସ୍ନେହା ଆର୍ଟ କ୍ରିଏସନରେ ମୁକ୍ତିଲାଭ କରିଛି କ୍ଷୁଦ୍ର ଚଳଚ୍ଚିତ୍ର ଆତ୍ମନ୍। ଶିଶୁ ବଳି ଉପରେ ଏହି ଫିଲ୍ମଟି ଆଧାରିତ। ଏହା ଜରିଆରେ ଶିଶୁ ବଳି ପରି ଅନ୍ଧବିଶ୍ୱାସ ସମ୍ପର୍କରେ ଲୋକଙ୍କୁ ବାର୍ତ୍ତା ଦିଆଯାଇଛି। ଏଥିରେ ଏକ ଶିଶୁକୁ କିଭଳି ବଳି ପାଇଁ ଅପହରଣ କରି ନିଆଯାଏ ଏବଂ ଶିଶୁ ତାନ୍ତ୍ରିକଠାରୁ କିଭଳି ଖସି ପଳାଇ ଆସିଥାଏ ତାହା ଉପରେ ନିର୍ମାଣ ହୋଇଛି ଫିଲ୍ମ। ମୁଖ୍ୟ ଅଂଶ ହେଉଛି ଗୋଟେ କୃଷକସ୍ତ୍ରାର ଅନ୍ଧବିଶ୍ୱାସର ବିଷୟବସ୍ତୁ ହେଇକିରି ଯେନ୍ ଶିଶୁମାନଙ୍କୁ ବଳି ଦିଆ ହେଉଛେ, ମାନେ ଧର୍ମ ନାଁରେ ପ୍ରତାରଣା ଚାଲିଛେ ତାନ୍ତ୍ରିକମାନଙ୍କର, ତ ତାର କାଣା ପ୍ରଭାବ ସମାଜ ଉପରେ ରହୁଛେ। ଗୋଟେ ପିଲାକେ କିଡ଼ନାପ୍ କରି ନିଆ ହେଇଛେ ବଳି ଦେବା ଲାଗି, ତାର୍ପରେ ସେ କେନ୍ତା ସେମାନଙ୍କର କବଳରୁ ମୁଗୁଳିକିରି ଆସିପାରୁଛେ ନିଜର ଦମରେ, ସେଟା ହେଉଛେ ଆତ୍ମନ୍ଦିର ବଟ। ସାର୍ ଫିଲ୍ମଟା କେତେ ଦିନ ଲାଗିଥିଲା ବନବାର ଲାଗି, ଆର୍ ଫିଲ୍ମରେ ଆପଣ କେତେ ପସନ୍ଦ ହେଉଛି? ଫିଲ୍ମ ଟିକେ ଲମ୍ବା ସମୟ ଲାଗିଲା, ବିଭିନ୍ନ ପ୍ରକାର ବୈଷୟିକ ପ୍ରୋବ୍ଲେମ୍ ଥିଲା, ତଥାପି ଆମେ ତାକେ ଚେଷ୍ଟା କରିଛୁ ବହୁତ ବଢ଼ିଆ ହିସାବରେ ପରିବେଷଣ କରିବାର ଲାଗି। ଆଉ ଫିଲ୍ମ ହେଉଛି ଘଣ୍ଟେ 20 ମିନିଟ୍ର, ଆଉ ସମସ୍ତଙ୍କର ଲାଗି ଏଥିରେ ସ୍ପେସ୍ ଅଛେ। ଶିଶୁମାନଙ୍କର ଲାଗି ବି ଷ୍ଟୋରି ଅଛେ, ବଡ଼ମାନଙ୍କର ଲାଗି ଅଛେ, ପୋଲିସର ଲାଗି ବି ଅଛେ, ମିଡ଼ିଆର ଲାଗି ବି ଅଛେ, ସୋସାଇଟି ଉପରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଦେଖା ହେଇଛେ। ଆଉ ସମସ୍ତଙ୍କର ଅଭିନୟ କାମ ବହୁତ ଭଲ ହେଇଛେ, ଆମେ ଆଶା କରୁଛୁ ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ଜଙ୍ଗଲ ମନ୍ତ୍ରୀଙ୍କ ଜିଲ୍ଲାରେ ବଡ଼ ଜାଲିଆତି। ମନ୍ତ୍ରୀଙ୍କ ସୁରକ୍ଷାରେ ଏକାଧିକ ପାଠକ, କୋଟି କୋଟି ଟଙ୍କାର ଦୁର୍ନୀତି ପରେ ବି ଅଫିସରଙ୍କ ଭୟ ନାହିଁ। ଧୀରେ ଧୀରେ ଏହି ତାଲିକା ଲମ୍ବିବାରେ ଲାଗିଛି। ଗତ 2 ବର୍ଷ ଭିତରେ ବ୍ରହ୍ମପୁର ଓ ଭଞ୍ଜନଗର ବନ ବିଭାଗ ଅଧୀନରେ ଥିବା 12 ଅଧିକାରୀ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି। ଜଙ୍ଗଲ ମନ୍ତ୍ରୀଙ୍କ ଜିଲ୍ଲାରେ ବଡ଼ ଜାଲିଆତି। ମନ୍ତ୍ରୀଙ୍କ ସୁରକ୍ଷାରେ ଏକାଧିକ ପାଠକ, ବିଭାଗରେ କୋଟି କୋଟି ଟଙ୍କାର ଦୁର୍ନୀତି ପରେ ବି ମନ୍ତ୍ରୀଙ୍କ ମୁହଁରେ ତୁଣ୍ଡି। ଇଏ ହେଉଛି ଜଙ୍ଗଲ ମନ୍ତ୍ରୀଙ୍କ ଜିଲ୍ଲାରେ ଜଙ୍ଗଲ ବିଭାଗରେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ତାଲିକା। ଧୀରେ ଧୀରେ ଏହି ତାଲିକା ଲମ୍ବିବାରେ ଲାଗିଛି। ଗତ 2 ବର୍ଷ ଭିତରେ ବ୍ରହ୍ମପୁର ଓ ଭଞ୍ଜନଗର ବନ ବିଭାଗ ଅଧୀନରେ ଥିବା 12 ଅଧିକାରୀ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି। ଏସବୁ ଭିତରେ କୋଟି କୋଟି ଟଙ୍କାର ସମ୍ପତ୍ତି ସହ ଗିରଫ ହୋଇଛନ୍ତି ବନ ବିଭାଗର ବଡ଼ ଅଧିକାରୀ ଅଭୟ ପାଠକ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, କେବଳ ଜଣେ ପାଠକ ନା ବନ ବିଭାଗରେ ଅଛନ୍ତି ପାଠକଙ୍କ ଭଳି ଆହୁରି ବଡ଼ ଅଧିକାରୀ। କେବଳ କିରାଣୀ ଓ ଛୋଟ ଛୋଟ କର୍ମଚାରୀଙ୍କୁ ଧରି ବନ ବିଭାଗ ଚୁପ୍ ବସିଥିବା ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଭାଗରେ ବଡ଼ ଦୁର୍ନୀତି ହେଉଥିଲେ ବି ମୁଖିଆ ତାଙ୍କ ଦାୟିତ୍ୱରୁ ଓହରି ଯାଉଥିବା ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଜଙ୍ଗଲ ବିଭାଗର ଅଫିସରଙ୍କର ଘରୁ କୋଟି କୋଟି ଟଙ୍କାର ସମ୍ପତ୍ତି ମିଳୁଛି। ଏଇଠି ଓଡ଼ିଶାରେ ଅଜବ ନୀତି, 20 ବର୍ଷର ରାଜ୍ୟରେ ଗୋଟିଏ ଶାସନ ରହିଲା ପରେ ଧରାଯାଉଛି କାହାକୁ, ଅଙ୍ଗନବାଡ଼ି ଦିଦିକୁ। କେତେ ବଡ଼ ଦୁର୍ନୀତି ହେଇଗଲା ଦେଖ। ସେ ଅଧିକାରୀ ଯେତେବେଳେ ବିମାନରେ ଉଡ଼ୁଥିଲେ ସେ ବିଭାଗର ମନ୍ତ୍ରୀ କ'ଣ ଜାଣିନଥିଲେ? ରାଜ୍ୟର ଗୁଇନ୍ଦା ବିଭାଗ କ'ଣ କିଛି ବୁଝିପାରୁନଥିଲା? ଏଠିକାର ବ୍ୟବସ୍ଥା କ'ଣ ଆଖି ବୁଝିଥିଲା? ବନ୍ଧୁଗଣ, ଗୋଟେ ଓଡ଼ିଆ ଘରେ ଗୋଟିଏ କଥା ଅଛି, ଚେଇଁ ଶୋଇଥିବ ଯିଏ, ଚେଇଁ ଶୋଇଥିବ ଯିଏ, ଚେଇଁ ଶୋଇଥିବ ଯିଏ,
ଏଇଟା ହେଲା ଓଡ଼ିଶାର ଦୁର୍ଭାଗ୍ୟ। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଜଙ୍ଗଲ ମନ୍ତ୍ରୀଙ୍କ ସୁରକ୍ଷାରେ ହେଉଛି ଜଙ୍ଗଲ ଲୁଟ। ଦୁର୍ନୀତିଗ୍ରସ୍ତ ଅଫିସର କାଠ ମାଫିଆଙ୍କ ସହ ମିଶି ଠୁଳ କରୁଛନ୍ତି କୋଟି କୋଟି ଟଙ୍କା। ଦେଖନ୍ତୁ, ଇଏ ହେଉଛନ୍ତି ସେହି ସବୁ ଅଧିକାରୀ, ଖାଲି ଏମାନେ ନୁହନ୍ତି, ଆଇଏଫ୍ଏସ୍ ଏବଂ ଡିଏଫ୍ଓଙ୍କ ଭଳି ବଡ଼ ବଡ଼ ଅଧିକାରୀ ମଧ୍ୟ ଧରା ପଡ଼ିଛନ୍ତି। କିନ୍ତୁ ଏସବୁ ସତ୍ତ୍ୱେ ବିଭାଗୀୟ ମନ୍ତ୍ରୀ ବିକ୍ରମ କେଶରୀ ଆରୁଙ୍କ ଅସମ୍ଭବ ନିରବତା ଅନେକ ପ୍ରଶ୍ନବାଚୀ ଠିଆ କରିଛି। ଜଙ୍ଗଲ ସମସ୍ତେ ମନ୍ତ୍ରୀ ଯନ୍ତ୍ରୀ ସମସ୍ତେ ଜାଣିକିରି, ଡିଏଫ୍ଓ ରେଞ୍ଜର ସମସ୍ତେ ଜାଣିକି ଜଙ୍ଗଲ ଲୁଟି ହେଉଛି, ଯେତେ ମୋଟା ମୋଟା ସଗଣ ସବୁ କାଟିକି ନେଉଛନ୍ତି ହେଲା, ଏମାନଙ୍କର ଯନ୍ତ୍ରୀମାନଙ୍କର ଝିଅ ବୋହୂ ପାଇଁ ନେଉଛନ୍ତି। ଯଦି ଆମେ ଦେଖୁଛୁ ଏ ଏରିଆରେ ଯେଉଁ ବିନ୍ଧାଣୀମାନେ ଅଛନ୍ତି, ବଡ଼ ବଡ଼ ଗଣ୍ଡି କାଟିକି ଏମାନେ ନେଉଛନ୍ତି, ତାଙ୍କୁ ଦେଉଛି ମୋତେ ଏତିକି ତୁ ଦେ, ମୋର ପାଞ୍ଚଟା ଖଟ ଦେ, ଆଉ ତୁ ବାକି ତୁ ନେ, ଏଇଟା ତ ଚାଲିଛି, ଆମେ ଆଗରୁ ଦେଖୁଛୁ ଆଉ। କିନ୍ତୁ କାଠ ଧରୁଛେ ତି ଜଙ୍ଗଲ ଲେଖୁଛେ ତି ଏମାନେ ଦେଖୁଛି, ଆଜ୍ଞା ଆଙ୍କ ପାଞ୍ଚଟା ଗଣ୍ଡି ପଳେଇଲା, ମୂଳଟି ଏଣି ବିକି ଦେଇକିରି ଅଗଟି ଏଣି ଆଙ୍କ ସିଲ୍ ବାଡ଼େଇ ଦେଉଛନ୍ତି। ଏ ନୀତି ଆଜୀବନ ଚାଲିଛି, ଆଉ କ'ଣ କରିବୁ ଆମେ, ଆମେ କହିଲେ କ'ଣ ଆମ କଥା ରହୁଛି? ତାଙ୍କର ସିଏ ଯିଏ ଡିପାର୍ଟମେଣ୍ଟର ମନ୍ତ୍ରୀ, ତାଙ୍କର ହାତ ନାହିଁ, ତାଙ୍କ ସଚିବ କିନ୍ତି ଏତେ ଏତେ ଟଙ୍କା ଯେଉଁ ପାଠକ ବର୍ତ୍ତମାନ ହଜାର ହଜାର କୋଟି ଟଙ୍କା କୁଆଡ଼ୁ ଆସିଲେ? ଇଏ ତ ଜଙ୍ଗଲ ବିଭାଗର, ସିଏ ତ ଜଣେ ଚୋର ଧରା ପଡ଼ିଲେ ବର୍ତ୍ତମାନ, ତାଙ୍କ ପାଖରେ ହଜାର ହଜାର କୋଟି ଟଙ୍କା ସରକାର ବର୍ତ୍ତମାନ ବାଜ୍ୟାପ୍ତି କରିଛନ୍ତି। ସେହିପରି ଏଥିପୂର୍ବରୁ ମଧ୍ୟ ଏହି ପ୍ରକାର ଡିଏଫ୍ ମାନେ ବହୁତ ଦୁର୍ନୀତିରେ ଧରା ଯାଇଛନ୍ତି। କିନ୍ତୁ ଏହାର ଯେଉଁ ମୁଖିଆ ମୁଣ୍ଡ, ଯିଏ ଆମ ନିର୍ବାଚନ ମଣ୍ଡଳୀର ଯିଏ ଅଛନ୍ତି ମନ୍ତ୍ରୀ, ଜଙ୍ଗଲ ମନ୍ତ୍ରୀ, ସିଏ ଭିତରେ ବି ବହୁତ ସଂଶ୍ଲିଷ୍ଟ ଅଛନ୍ତି, ନଥାଇକି ତାଙ୍କର କ'ଣ ଅଜଣାରେ ସବୁ ଏତେ ଚୋର ହେଉଛି ସିଏ କ'ଣ ଜାଣିପାରୁନାହାନ୍ତି? ପ୍ରଶ୍ନ ଉଠୁଛି, ବିଭାଗ ଦୁର୍ନୀତିରେ ବୁଡ଼ିଥିବା ବେଳେ କାହିଁକି ଚୁପ୍ ରହିଛନ୍ତି ବିକ୍ରମ ଆରୁ? ଖାଲି ଅଫିସର ନା ମନ୍ତ୍ରୀ ବି ଦୁର୍ନୀତିରେ ସମ୍ପୃକ୍ତ, କାହିଁକି ଚୁପ୍ ମନ୍ତ୍ରୀ ବିକ୍ରମ କେଶରୀ ଆରୁ? ବ୍ରହ୍ମପୁର କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହାକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ବର୍ତ୍ତମାନ ଅର୍ଗସ୍ ଅପଡେଟ୍ରେ ସମୟ ସରିଛି। ଅଧିକ ଖବର ପାଇଁ ଆମ ୱେବସାଇଟ୍ ଭିଜିଟ୍ କରିପାରିବେ, ଅର୍ଗସ୍ ନ୍ୟୁଜ୍। ନମସ୍କାର।